ସୁନ୍ଦର ସାଜସଜ୍ଜା, ଭିନ୍ନ ଭିନ୍ନ ଆକୃତିର ମୂର୍ତ୍ତି, ରଙ୍ଗ ବେରଙ୍ଗର ଫୁଲ ଆଉ ଭଳିକି ଭଳି ଗଛ। ଏହା କୌଣସି ପାର୍କର କଥା କହୁନୁ, ବରଂ ଏହା ଏକ ସ୍ୱାସ୍ଥ୍ୟ କେନ୍ଦ୍ରର ପରିବେଶ କଥା କହୁଛୁ। ଶରୀର ଅସୁସ୍ଥ ସାଙ୍ଗକୁ ଆମ୍ବୁଲାନ୍ସର ଭୟାନକ ଶବ୍ଦ ଶୁଣିଲେ ଦେହ ମନ ବିଚଳିତ ହୋଇପଡ଼େ। ହେଲେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚୁ ପହଞ୍ଚୁ ମନ ଶାନ୍ତ ହୋଇଯାଏ, କାରଣ ଡାକ୍ତରଖାନାକୁ ପଶିବା ବେଳେ ଆପଣଙ୍କୁ କେବେ ବି ଅନୁଭବ ହେବନି ଯେ ଆପଣ ଡାକ୍ତରଖାନାକୁ ଆସିଛନ୍ତି। ଡାକ୍ତରଖାନା ତ ନୁହେଁ, ସତେ କି ପାର୍କ। ହଁ ଆଜ୍ଞା, ଏପରି କିଛି ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ରୋଗୀ ରୋଗ ନେଇ ଆସୁଛି, କିନ୍ତୁ ଡାକ୍ତରଙ୍କ ପରାମର୍ଶ ପୂର୍ବରୁ ଏହି ମନୋରମ ପରିବେଶକୁ ଆସୁ ଆସୁ କୁଆଡ଼େ ଅଧା ରୋଗ ଭଲ ହୋଇଯାଉଛି। ଏକଥା ଆମେ କହୁନୁ, କହୁଛନ୍ତି ଏଠାକୁ ଆସୁଥିବା ରୋଗୀ। କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 10 ବର୍ଷର ପରିଶ୍ରମରେ ନିଜ ହାତରୁ ଖର୍ଚ୍ଚ କରି ପ୍ରାକୃତିକ ପରିବେଶର ରୂପ ଦେଇଛନ୍ତି ଏଠାକାର ଡକ୍ଟର ସୁମନ୍ତ କୁମାର ପଟେଲ। ବିଭିନ୍ନ ଔଷଧୀୟ ବୃକ୍ଷ ସହ ପିଲାମାନଙ୍କ ପାଇଁ ଦୋଳିଠାରୁ ଆରମ୍ଭ କରି ସୁନ୍ଦର ସୁନ୍ଦର ମୂର୍ତ୍ତିଗୁଡ଼ିକ ସ୍ଥାପନ କରି ମେଡିକାଲ ପରିବେଶକୁ ଏଭଳି ସଜାଇଛନ୍ତି, ଯିଏ ଏହି ଡାକ୍ତରଖାନାକୁ ଆସୁଛି ସେ କହୁଛି, ଆମେ ଡାକ୍ତରଖାନା ନୁହେଁ, ପାର୍କ ବୁଲି ଆସିଲା ଭଳି ଲାଗୁଛି। ତେବେ ଏଭଳି ସାଜସଜ୍ଜା କରି ଡାକ୍ତରଙ୍କ ସହିତ ଡାକ୍ତରଖାନା ମଧ୍ୟ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏଠି ଡକ୍ଟର ପଟେଲ ଆସିବା ଦିନଠାରୁ ଆମର ବହୁତ ଭଲ ଟ୍ରିଟମେଣ୍ଟ ବି ସେ କରନ୍ତି ଆଉ ଠିକ୍ ଟାଇମ୍, ତାଙ୍କ ଟାଇମ୍ ଭିତରେ ବି ଭଲ ସେ ଟ୍ରିଟମେଣ୍ଟ। ତା ଭିତରେ ତା ଏଠି ଯେତିକି ପରିବେଶ ବିଷୟ ସୃଷ୍ଟି କରିଛନ୍ତି, ବହୁତ ଖୁସି ଲାଗୁଛି। ଯାହାକି ଗଛ ଲତା, ତାପରେ ମୂର୍ତ୍ତି ଫୂର୍ତ୍ତି କରିଛି। ଏଠିକି ଆସିବା ଭିତରେ ବି ରୋଗୀର କିଛିଟା ବି ଆରୋଗ୍ୟ ହେଇଯାଉଛି। ୟାକୁ ଦେଖିଲା ବେଳେ ମନ ବି ଫୁର୍ତ୍ତି ଆସୁଛି। ଆଉ ଏଠି ପଟେଲ ସାର୍ ରହିଲା ଦିନଠୁ ବି ଭଲ ଆଶୁ ଚିକିତ୍ସା ଦ୍ୱାରା ଲୋକ ବି ରୋଗରୁ ଭଲ ମୁକ୍ତି ମିଳୁଛି ଆଉ ବହୁତ ଖୁସି ଲାଗୁଛି। ଆମର ଡାକ୍ତରଖାନାକୁ ଲୋକମାନେ ବହୁତ ସଂଖ୍ୟାରେ ଆସିଥାନ୍ତି। ତାଙ୍କର ବହୁତ ରୋଗ ନେଇକି ସେମାନେ ସବୁବେଳେ ଦୁଃଖ ହେଇକି ଆସିଥାନ୍ତି, ଦୁଃଖରେ ଆସିଥାନ୍ତି। ତ ଆମେ ଦେଖିଛୁ, ଗୋଟେ ଡାକ୍ତରଖାନା କହିଲେ କ'ଣ, ମାନେ ଡାକ୍ତରଖାନାରେ ଗୋଟେ ଯେତେବେଳେ ଯିବେ, ସେମାନେ ଧଳା ଟାଇଲ୍ ଦେଖିବେ କି ସବୁଜ ରଙ୍ଗର କପଡ଼ା ଦେଖିବେ, ତ ତାଙ୍କ ଭିତରେ ଆହୁରି ଆଉ ଧଳା ଆପ୍ରୋନ୍ ପିନ୍ଧିଥିବେ ଡାକ୍ତରମାନେ, ଧଳା ନର୍ସ ଦିଦିମାନଙ୍କର ଡ୍ରେସ୍ ସେ ଧଳା, ତ ସେଗୁଡ଼ାକ ଦେଖିକି ସେମାନେ ବିରକ୍ତ ହେଇଯାଉଛନ୍ତି। ତ ତାଙ୍କ ମନ ଭିତରେ ଯେଉଁ ଡରଟା ଅଛି, ସେମାନେ ଆସିଲେ ଆହୁରି ଡରି ଯାଉଛନ୍ତି। ତ ଆମେ କ'ଣ ଭାବିଲୁ ନା ଯେ ଆମେ ଯଦି ପେସେଣ୍ଟର ଡରକୁ ଯଦି ଆମେ ଅଲଗା ୱେରେ ତାକୁ ଚେଞ୍ଜ କରିଦେବା, ଯେମିତିକି ତାଙ୍କୁ ଗୋଟେ ଭଲ ଗଛ ଦେଖେଇବା କି ଭଲ ପାର୍କ ଦେଖେଇବା, ତ ଭଲ ମୂର୍ତ୍ତି ଦେଖେଇବା, ତାହେଲେ ସେମାନେ ଏଇଟା ଭାବିବେ ଯେ ଏଇଟା ଡାକ୍ତରଖାନା ନୁହଁ। ଆଉ ଡାକ୍ତରଖାନାର ଆମେ ପରିଭାଷାଟା ଚେଞ୍ଜ କରିଦେଇଛୁ। ଏଇଟା ଆମର ଡାକ୍ତରଖାନା ନୁହଁ, ଏଇଟା ଆମର ଘର। ସୁମନ୍ତ କୁମାର ପଟେଲ ସାର୍ ଯେଉଁ ଦିନଠାରୁ ଏ ମେଡ଼ିକାଲରେ ଯୋଗଦାନ ଦେଲେନି, ସେଇ ଦିନଠାରୁ ଅନ୍ୟତମ ଏବଂ ସୁନ୍ଦରିତକରଣରେ ଗଛଲତାଠୁ ଆରମ୍ଭ କରି, ବିଭିନ୍ନ ପ୍ରକାର ମୂର୍ତ୍ତିଠୁ ଆରମ୍ଭ କରି, ୱାଟର ପାର୍କ ପର୍ଯ୍ୟନ୍ତ ସଜାସଜ କରିଛନ୍ତି ତାଙ୍କ ନିଜ ଅର୍ଥରୁ। ବେଶ ଏ ଏରିଆର ଯେଉଁ ରୋଗୀମାନେ ଏଠାକୁ ଆସୁଛନ୍ତି ଚିକିତ୍ସା ହେବା ପାଇଁ, ବେଶ ତାଙ୍କ ପରିବେଶକୁ ଦେଖି ଅଧ ରୋଗ ତାଙ୍କର ଭଲ ହେଇଯାଉଛି। ଆଜକୁ 5 ବର୍ଷ ହେଲା ଆମେ ମେଡ଼ିକାଲକୁ ଆସୁଛୁ। ଭଲ ମେଡ଼ିକାଲ ଆଉ ଦିଦିମାନେ ବି ଭଲ। ଆଉ ଗଛ, ପଟେଲ ସାର୍ ଆସିଲା ଦିନଠୁ ବି ଗଛ ଲତା ଆଉ ସବୁକିଛି ସାଜସଜା ସବୁଠି ଭଲ ଦେଖୁଛନ୍ତି ଆଉ। ଭାରାକ୍ରାନ୍ତ ମନକୁ ସାମାନ୍ୟ ଆଶ୍ୱସ୍ତି ଦେବା ପାଇଁ ଡକ୍ଟର ପଟେଲଙ୍କ ଦ୍ୱାରା ହୋଇଥିବା ଏହି ସୁନ୍ଦର ପରିବେଶ ବାଟରେ ଯାଉଥିବା ପଥିକକୁ ଆକର୍ଷିତ କରି ଭିତରକୁ ଟାଣି ଆଣେ କ୍ଷଣିକ ପାଇଁ। ସେଇଥିପାଇଁ ତ ମେଡିକାଲ ଅପେକ୍ଷା ହଲ୍ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ସଜେଇ ହୋଇଛି ବିଭିନ୍ନ କଳା କାରିଗରୀ ସାଙ୍ଗକୁ ସ୍ୱାସ୍ଥ୍ୟ ସଚେତନତାର ବାର୍ତ୍ତା। ସ୍ୱଚ୍ଛ ଓ ସୁନ୍ଦର ପରିବେଶ ମାନସିକ ଦୁଶ୍ଚିନ୍ତାରୁ ମୁକ୍ତି ଦିଏ, ଯେଉଁଥିରେ ଅଧା ରୋଗ ଭଲ ହୋଇଯାଏ ବୋଲି କୁହାଯାଉଥିବା ବେଳେ ସରକାରୀ କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏମିତି ବ୍ୟବସ୍ଥା ରୋଗୀଙ୍କ ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଉଥିବା ଦେଖିବାକୁ ମିଳିଛି। ଅନୁଗୁଳ ଜିଲ୍ଲା କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।